एथर मध्य पुणी थरे देवी अनसुया विघ्न घटेले आपणंकु महादेव हेबारु अटकेइ देने भल कलेनि आपण मो आशाकु निराशारे परिणत करिदेले भूलिबिनि मु केबे भी भूलिबिनि देवी पार्वती को काशीरे छाड़ी आसिल नाई मा तुमर करुण चित्कार को सुनी तांको किछे न कहि चली आसी एबे आमे साथी ही काशी जीबा एबे आउ काशी जीबार कौन आवश्यक अछि रंग उत्सव तो समाप्त हो जाइथिबो नाई मा जीबा को पड़िबो मु हठात एमिति चली आसिबारु से चिंतित तो ही पड़ी थी बे आओ तुम्हें तो सीखे छो ना जे कहा को मझे मार्ग रे छाड़ीबा उचित नुहे से सब पर्यंत पाखरे रहिबा उचित आओ तुमर भी तो महादेवंक पवित्र भूमि काशी दर्शन करिबार अछि ना भोलांकर कथा सर्वदा उचित देवी जेउ काशी विश्वनाथ दर्शन आउ गंगा स्नान पुण्यर उद्देश्य आपण गृहर बाहरी मो मतरे ताको पूर्ण करिबाको प्रयास आपणकर करिबा उचित देवी हाँ मा चालो मन उणा कर नाही मो इच्छा सहित समस्त इच्छा जाग्रत हेब एमिति अन्न त्याग करी केते दिन भोकरे रहिब जे पर्यंत पड़ोसिनी मित्र एठाकु फेरी आसी नहांती मा ठीक अछि मु जीवि तम सहित परंतु ता पूर्वरु तमकु भोजन करिबाकु हब ଅଦ୍ଭୁତ ଲୀଳା ଭୋଳାଙ୍କର ସମ୍ଭବତଃ ମାତା ପୁତ୍ରର ଏହି ପରମ ସୁଖକୁ ପ୍ରାପ୍ତ କରିବାକୁ ଭଗବାନ ଅବତାର ନେବା ପାଇଁ ଲାଳାୟିତ ହୁଅନ୍ତି ଇଏ କି ମୂର୍ଖତା କଲୁ ଜଜାମୁଖୀ ଶିଶୁ ଭୋଳାଙ୍କୁ ପାର୍ବତୀଙ୍କ ଠାରୁ ଅଲଗା କରିବା କାର୍ଯ୍ୟକୁ ମୋ ଭ୍ରାତା ବୁଦ୍ଧିହୀନତା କହୁଛନ୍ତି ମୂର୍ଖତା କହୁଛନ୍ତି ସତରେ ମତେ ଆପଣଙ୍କର ବୁଦ୍ଧି ଉପରେ ଦୟା ଆସୁଛି ମାତା ଦେଖନ୍ତୁ ତାଙ୍କୁ ଯଦି ତାଙ୍କର ବୁଦ୍ଧି ଏମିତି ରହିବ ତେବେ ତ୍ରିଲୋକ ତ ତାଙ୍କ ହାତରୁ ଖସିଯିବ ଓ ଭଳିଆ ବୁଦ୍ଧି ନା ଭଉଣୀ ଯଦି ରହିବ ନା ତେବେ ଅବଶ୍ୟ ଖସିଯିବ ଚକ୍ରବାତରେ ଉଡ଼େଇ ଅନୁସୟକୁ ଆଣିଥାନ୍ତୁ ଏଠିକି ମୋ ପାଖକୁ ସେ ଏଠି ଥିଲେ ବାଳକ ଭଳା ଆସିଥାନ୍ତା ଆଉ ବାଳକ ଭଳା ଆସିଥିଲେ ମୁଁ ତାକୁ ସମାପ୍ତ କରିଦେଇଥାନ୍ତି ଜଜାମୁଖୀ ଯାହା କରିଛି ସମ୍ପୂର୍ଣ୍ଣ ଠିକ୍ କରିଛି ସେ ଶିଶୁ ଭଳା ଆମ ପାଖରୁ ଦୂରେଇ ରହିଲେ ଆମ ପାଇଁ ଭଲ ତାର ଅନ୍ତ କରିବା ଏତେ ସହଜ ନୁହେଁ ଯେମିତି ତୁ ଭାବୁଛୁ ତାରକା ତେବେ ମାତା ମୁଁ କଣ କରିବି କୁହ ମତେ ସେ ବାଳକ ଭଳାକୁ ସାମ୍ନାସାମ୍ନି ମାରିପାରିବିନି ଅନୁସୟକୁ ବନ୍ଦୀ କରିପାରିବିନି ତେବେ ମୁଁ କଣ କରିବି କୁହ ମାତା ଇନ୍ଦ୍ରକୁ ବନ୍ଦୀ କର ତା ଦ୍ଵାରା ସେମାନଙ୍କର ସଙ୍କଟ କର ତାକୁ ତୋ ସମସ୍ୟାର ସମାଧାନର ମାଧ୍ୟମ କର ତେବେ ଠିକ୍ ଅଛି ମାତା
ଏବେ ଏହି ବିକଳ୍ପ ବାଳକ ଭଳାର ଅନ୍ତର ବାସ୍ତବତା ହେବ। ଶୁଭ ସମ୍ବାଦ ଦଉଛି ତମକୁ। ମିତ୍ର, ଉତ୍ସବ ମଧ୍ୟରୁ ହଠାତ୍ ଚାଲି ଯାଇଥିବାରୁ କ୍ଷମା ମାଗୁଛି। ପ୍ରକୃତରେ ସେଠାରେ ହଠାତ୍ ସଙ୍କଟ ଆସିଯାଇଥିଲା, ତେଣୁ ମୋତେ ତତ୍କାଳ ଯିବାକୁ ପଡ଼ିଲା। ମିତ୍ର, ମୁଁ ତୁମକୁ ସ୍ପଷ୍ଟୀକରଣ ତ ମାଗି ନାହିଁ ମିତ୍ର, ପରନ୍ତୁ କହିବା ମୋର ଧର୍ମ। ମିତ୍ର, ମୁଁ ଆପଣଙ୍କର ସର୍ବଦା ଆପଣଙ୍କ ସହିତ ରହିବି, ମହାଦେବଙ୍କ ସହ ସାକ୍ଷାତ ହେବା ପର୍ଯ୍ୟନ୍ତ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୀ ପାର୍ବତୀ। କ'ଣ ପାଇଁ? ଯଦି ଆପଣ ସେଦିନ ଭୋଳାଙ୍କୁ କୈଳାସରୁ ମୋତେ ରକ୍ଷା କରିବା ପାଇଁ ପଠାଇ ନଥାନ୍ତି, ତେବେ ଆଜି ମୁଁ ଜୀବିତ ନଥାନ୍ତି। ଆପଣ ତ ଶିବଙ୍କର ପୂଜନୀୟ ମାତା, ଆପଣଙ୍କର ଅହିତ ଆମ ତ୍ରିଦେବୀଙ୍କ ମଧ୍ୟରୁ କିଏ ବା ଚାହିଁବ? ଆପଣଙ୍କୁ ରକ୍ଷା କରିବା ତ ଆମର ଧର୍ମ। ଦେବୀ ପାର୍ବତୀ, ଯଦି ଆପଣ ମୋର କ୍ଷତି ନ ଚାହୁଁଥାନ୍ତି, ତେବେ ମୋ ପୁତ୍ର ଶିଶୁ ଭୋଳାଙ୍କୁ ମୋ ପାଖରୁ ଦୂରେଇ ନେବା ପାଇଁ ବିଭିନ୍ନ ପ୍ରକାରର ଉପାୟ କଦାପି କରୁନଥାନ୍ତେ। ଆପଣ ଚାହାନ୍ତି ଯେ ସିଏ ମହାଦେବ ହେଇଯାଆନ୍ତୁ, ଆଉ ମୋତେ ତ୍ୟାଗ କରି ଆପଣଙ୍କ ସହିତ ସବୁଦିନ ପାଇଁ ମୋ ପାଖରୁ ଦୂରକୁ ଚାଲିଯାଆନ୍ତୁ। ସତ୍ୟ କହିଛନ୍ତି ଆପଣ ଦେବୀ ପାର୍ବତୀ, ମୁଁ ଭୋଳାଙ୍କର ମାତା, ସେଥିପାଇଁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଭୋଳା ମୋତେ ଛାଡ଼ିଦେଇ କେବେ ବି ଯିବେ ନାହିଁ। ସଂସାରରେ କେହି ବି ସର୍ବଦା ଶିଶୁ ହେଇ ରହିବା ପାଇଁ ଜନ୍ମ ହେଇନଥାଏ। ଆପଣଙ୍କ ମମତା କାରଣରୁ ବିଧିର ବିଧାନ ତ ବଦଳିବନି, ଦିନେ ନା ଦିନେ ବାଳକ ଭୋଳା ମହାଦେବ ହେଇଯିବେ, ଆଉ ସିଏ ତ ମୋତେ ମହାଦେବଙ୍କ ପାଖକୁ ସ୍ୱୟଂ ନେଇଯିବା ପାଇଁ ବଚନ ଦେଇଛନ୍ତି। ଏବେ ଆମକୁ ଫେରିବାର ପ୍ରସ୍ତୁତି କରିବାକୁ ହେବ। ମିତ୍ର, ଇ ସମାଚାର ଆଣିଛ ତୋ ତାସୁର ଅସୁର ରାଜ ଦେବରାଜ ଇନ୍ଦ୍ର ଆକାଶ ମାର୍ଗରେ ନିଜ ସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି। ଇଏ ତ ବହୁତ ଶୁଭ ସମାଚାର, ବହୁତ ଶୁଭ। ଇନ୍ଦ୍ର ମୋର ପରିଶ୍ରମକୁ କମ୍ କରିଦେଇଛି,
कौन चाहछ मो ठारु एते तरवर काहे कि देवराज इंद्र जे मु कौन चाहूची आउ कौन न चाहूची आज मु तते एठी को काहे कि नहीं आसीची सब कथा कहिबी आउ तते सही अत्याचारर कथा भी कहिबी जहाँ तू मोर पिता वज्रांग आउ मोर माता बारंगी को सह करथिलु तांको तपस्या समय रे तोर समस्त अत्याचार समस्त पाप सबु कहिबी तते आउ से सबुर गोटी गोटी करी हिसाब करिबी आउ हिसाब परे ए सबु पाप ठारु बड़ पाप करैबी तो द्वारा भोला तमे बाहरे कहीं की रहिलो भीतर को आस विश्राम कर देवी पार्वती आपण मध्य गृह को जातु स्नान करि नियंतु आउ हां भोजन रांधिबेनी मु पठेई देबी रुहंतु मित्र कौन हिला भोला काहे की अटकौच मोर किछि कथा हबार अछि मित्र भीतर को आसंतु बुझी गले भोला तमे कौन कहिबा को चाहुचो परंतु मां मु त ए पर्यंत किछि कहि नाही मां हेछि ना निज पुत्रर कथा न सुनी मध्य बुझी पारुछि तमे पूर्ण थारी मते न पचारी देवी पार्वती को कोनोसी वचन दे दे छ एही कथा ना कुह की वचन देइछ आउ केउ परिस्थिति रे देइछ मा मित्र निज महादेवंक ठारु बिछि नहि गभीर मानसिक अवसाद रे अछन्ति सी अमरनाथ गुम्फारु आसिबा को प्रस्तुत नथिले तेनु मोतांकु वचन देइथिली की वचन देछ तमे जे मु तांको महादेवंकु खोजिबी एवं तांको समर्पि देबी एवं जे पर्यंत मु तांको महादेवंकु खोजि नाही से पर्यंत से आम गृहरि रहिबे आपणक चक्रांत बुझिगली देवी पार्वती आदि शक्ति हे आपण आपणक षडयंत्ररे मोर शिशु भोलाठू वचन नेइछन्ति मु मध्य स्वयं को वचन देउछि जे मु आपणकर कोनोसी प्रयास कोनोसी भी षडयंत्र को सफल हेबाकु देबी नाही जो भाव आज बाक भोला
ମୋତେ ନିଜ ଗୃହରେ ସ୍ଥାନ ଦେଇଛନ୍ତି। ଠିକ୍ ସେହିଭଳି ଦିନେ ସେ ମୋ ସହିତ ତାଙ୍କ ସ୍ଥାନ କୈଳାସକୁ ଫେରିଯିବେ। ଆପଣ ଯେତେ ଅଟକେଇଲେ ବି ସେ ଅଟକେଇବେନି ଦେବୀ ଅନସୂୟା। ଆଉ ଖୁବ୍ ଶୀଘ୍ର ଆସିବ ସେହି ଦିନ। କଣ ହେଲା ମା, ତୁମେ ଉତ୍ତର ଦେଲ ନାହିଁ? ଠିକ୍ ଅଛି ଭୋଳା, ଦେବୀ ପାର୍ବତୀ ଆମ ସହିତ ଆମ ଗୃହରେ ରହିପାରିବେ। ଦେଖିଲେ ମିତ୍ର ମୋ ମାଙ୍କ ହୃଦୟ କେତେ ବିଶାଳ। ଦେବୀ ପାର୍ବତୀ, ଅନୁସୟର ଗୃହକୁ ଆପଣଙ୍କୁ ସ୍ୱାଗତ। କହିବା ଆବଶ୍ୟକ ନାହିଁ, ତଥାପି ମଧ୍ୟ କହୁଛି, ଆପଣ ଏହି ଗୃହରେ ଅତିଥି ହୋଇ ରହିବେ ଆଉ ଅତିଥିଙ୍କ ସୀମାକୁ ପାଳନ କରିବେ। ଯଦି ମୋର ଏଠି ରହିବାରେ ଆପଣଙ୍କର କୌଣସି ଅସୁବିଧା ହେଉଛି ତେବେ ଆପଣ ମନା କରିପାରନ୍ତି। ଏପରି କାହିଁକି କହୁଛନ୍ତି ଆପଣ? କାରଣ ଏମିତି ଅତିଥି ହୋଇ ରହିବା ମୋର ସ୍ୱଭାବ ନୁହେଁ। ମୁଁ ଯେଉଁଠି ବି ରୁହେ ତାକୁ ନିଜର ଗୃହ ଆଉ ନିଜର ପରିବାର ଭାବି ରୁହେ। ମିତ୍ର, ଆପଣ ମଧ୍ୟ ଆମ ପରିବାର। କାରଣ ମିତ୍ର ମଧ୍ୟ ପରିବାରର ଏକ ଅଙ୍ଗ ହୋଇଥାଏ ଏବଂ ମୂଢ଼ତା ତାର ଜ୍ୱଳନ୍ତ ଉଦାହରଣ। ଠିକ୍ ନା ମା? ଆଉ ମୋ ମା କୌଣସି କ୍ଷେତ୍ରରେ ଭେଦଭାବ କରନ୍ତି ନାହିଁ, ସମସ୍ତଙ୍କୁ ସମାନ ସ୍ନେହ ଏବଂ ଉଚିତ ସମ୍ମାନ ଦିଅନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ ନାହିଁ, ମୋ ମାଙ୍କ ପାଖରୁ ଆପଣ ପରିବାରର ସ୍ନେହ ହିଁ ପାଇବେ। ସତ୍ୟ କହିଲି ନା ମା? ସତ୍ୟ କହିଛ ତମେ ଭୋଳା। ଦେବୀ ପାର୍ବତୀ, ଆପଣ ଆମ ଗୃହରେ ପରିବାରର ସଦସ୍ୟଙ୍କ ଭଳି ହିଁ ରହିପାରିବେ। ସତରେ ମା, ତୁମେ ବହୁତ ଭଲ, ମୋର ସବୁ କଥା ମାନି ନେଉଛ। ଏ ତୁମର ଅମର ଜୀବନର ଅନ୍ତିମ ମୁହୂର୍ତ୍ତ। ଜାଣିଛି ତୁମେ ଅମର, ମରିପାରିବନି, କିନ୍ତୁ ଏହା ମଧ୍ୟ ସତ୍ୟ ଇନ୍ଦ୍ର, ଏଇ କିଛି କ୍ଷଣ ପରେ ତୁମେ ନିଜର ମୂଳ ସ୍ୱରୂପରେ ଜୀବିତ ରହିପାରିବନି।
काटी देबी तुमर शिर आउ करी देबी तुमको राहु केतुंक भलिया। एबे तमे रही पारिबनी निज सिंहासन को उपभोग करबा योग्य। केउ सिंहासन हरेबा भयरी तुमे मो उपरे आउ मो भलिया सब तपस्वी मानक उपरे अत्याचार करिथिलो। प्रस्तुत हे जाओ तमर सब अत्याचारर दंड भोगीबा पई। प्रस्तुत हे जाओ माता। ताकु एते सहज दंड दियो ना। ताकु खंड खंड करी ताकु अंतरिक्ष रे छाड़ी दियो। आउ जेते बळे खंड खंड अवस्था रे अंतरिक्ष रे जीवित रहिबो तेबे या ठारु आउ कोन भल दंड हेई पारे माता। आउ एही पुण्य कार्य मो महस्तरे करिबी।